ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର କର୍ମଶାଳା ଏଠି ହେଉଛି। ଏଠି ଯେଉଁମାନେ ବିଭିନ୍ନ ବର୍ଗର କାରିଗର ରହିଛନ୍ତି, ଯଥା ଆମର ଗ୍ରାମୀଣ ଅର୍ଥନୀତିକୁ ଯେଉଁମାନେ ଲମ୍ବା ସମୟ ଚଲାଉଥିଲେ, ଭଣ୍ଡାରୀ ହୁଅନ୍ତୁ, ଧୋବା ହୁଅନ୍ତୁ, ବଢ଼େଇ ହୁଅନ୍ତୁ, ଲୁହା କାରିଗର ହୁଅନ୍ତୁ, ଅସ୍ତ୍ରଶସ୍ତ୍ର ନିର୍ମାତା ହୁଅନ୍ତୁ, ଡଙ୍ଗା ତିଆରି କରିବା, ଜାଲ ସିଲେଇ କରିବା, ଜୋତା ସିଲେଇ କରିବା, ତନ୍ତ ବୁଣିବା, ଏଭଳି 18 ବର୍ଗର କାରିଗରମାନଙ୍କୁ ଟ୍ରେନିଂ ଦିଆଯିବ, କୁଶଳୀ ଟ୍ରେନିଂ ଦିଆଯିବ ଭାରତ ସରକାରଙ୍କ ତରଫରୁ। ଏବଂ ଟ୍ରେନିଂ ପିରିୟଡ଼ରେ ତାଙ୍କୁ ପ୍ରତ୍ୟେକ ଦିନ ମାସକୁ ଦିନକୁ 500 ଲେଖାଏଁ ଷ୍ଟାଇପେଣ୍ଡ ଦିଆଯିବ। ଇଏ 15 ଦିନର ଟ୍ରେନିଂ, ଏଇଟା ସରିଲା ପରେ 15,000 ଟଙ୍କା ତାଙ୍କୁ ଦିଆଯିବ ଟୁଲ୍ କିଟ୍ ପାଇଁ। ଯିଏ ଯେଉଁ ବ୍ୟବସାୟ କରୁଥିବ ତାକୁ ସେଇ ମାନେ ସେଇ ସମ୍ବନ୍ଧୀୟ ଟୁଲ୍ କିଟ୍ ଦିଆଯିବ। ଏବଂ ଦୋକାନ ବସାଇବା ପାଇଁକି, ତାଙ୍କର ଶୋରୁମ୍ ତିଆରି କରିବା ପାଇଁକି ତାଙ୍କୁ ମାତ୍ର 5% ଇଣ୍ଟରେଷ୍ଟରେ 1,00,000 ଟଙ୍କା ଋଣ ମିଳିବ। ଯଦି 18 ମାସ ଭିତରେ ତାକୁ ଶୁଝି ଦିଅନ୍ତି ତାହେଲେ ଆହୁରି 2,00,000 ଟଙ୍କା ଋଣ ମିଳିବ। ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ବହୁତ ଭଲ ନିଆରା ଯୋଜନା, ଯେଉଁଥିରେ ଆମ ସମାଜର ପାଖାପାଖି 50-60-70% ଲୋକ ଉପକୃତ ହୋଇପାରିବେ। ବିଭିନ୍ନ ପାରମ୍ପରିକ କଳା କୌଶଳରେ ଆହୁରି ମଡର୍ଣ୍ଣାଇଜେସନ୍ ତାଙ୍କର ହୋଇପାରିବ, ସେମାନେ ଶୋରୁମ୍ କରିପାରିବେ। ଧୀରେ ଧୀରେ ଯେଉଁ ପାରମ୍ପରିକ ଜ୍ଞାନ କୌଶଳଟା ଲୋପ ପାଇଯାଉଛି ତା'ର ପୁଣି ପୁନରୁଦ୍ଧାର କରିବା ପାଇଁକି ଇଏ ଯୋଜନା। ୟାକୁ ଆମର କାମ ହେଲା ଖୋଜି ଖୋଜିକିରି କାରିଗରମାନଙ୍କୁ, ବିଶ୍ୱକର୍ମାମାନଙ୍କୁ ଟ୍ରେନିଂ ଦେବା, ତାଙ୍କୁ ରେଜିଷ୍ଟ୍ରେସନ୍ କରାଇବା, ଆଉ ସେ ରେଜିଷ୍ଟ୍ରେସନ୍ ବଳରେ ସେମାନେ ଟ୍ରେନିଂ ପାଇଁକି ଯୋଗ୍ୟ ହେବେ। ଏବଂ ଇଏ CSC ସେଣ୍ଟରରେ ହେବ, କମନ୍ ସର୍ଭିସ୍ ସେଣ୍ଟର ବା ଯେଉଁଟା ଜନସେବା କେନ୍ଦ୍ର ସେଠି ହେବ। ତେଣୁ ଇଏ ଗୋଟେ ସଚେତନତା, ଏବଂ କେମିତି ପ୍ରଧାନମନ୍ତ୍ରୀଙ୍କର ଏ ଯୋଜନାରେ ସେମାନେ ଲାଭବାନ ହୋଇପାରିବେ ସେହି ଦିଗରେ ଆଜି ଆଲୋଚନା ହେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।